ଯାହାର ନିଜ କାମ ଉପରେ ଭରସା ଥାଏ ସେ ଚାକିରି କରିଥାନ୍ତି ଓ ଯାହାର ନିଜ ଉପରେ ଭରସା ଥାଏ ସେ ବେପାର କରିଥାନ୍ତି। ସେଇ ବ୍ୟବସାୟ ବହୁତ ଭଲ ଚାଲେ ଯାହା ବିଷୟରେ ତୁମକୁ କିଛି ଜଣାଥିବ। ବ୍ୟବସାୟରେ ଧୈର୍ଯ୍ୟର ବହୁତ ଆବଶ୍ୟକତା ରହିଛି। ଏମିତି ନୁହେଁ କି ବ୍ୟବସାୟରେ ଅଧିକ ଟଙ୍କା ରୋଜଗାର ହୋଇଥାଏ, କିନ୍ତୁ ଆରମ୍ଭରୁ ହିଁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ବେପାର କରିବାକୁ ଚାହୁଁଛ ତ ପାଣି ଭଳି ହୁଅ, କାରଣ ପାଣି ନିଜେ ହିଁ ତାର ରାସ୍ତା ବନାଇଥାଏ। ପଥର ନୁହେଁ, କାରଣ ପଥର କେବଳ ଅନ୍ୟର ରାସ୍ତା ରୋକିଥାଏ। ଗୋଟିଏ ଆୟ ଉପରେ କଦାପି ନିର୍ଭର କରନ୍ତୁ ନାହିଁ। ଆୟର ଅନ୍ୟ ଏକ ବିକଳ୍ପ ଅଧିକ ଆୟ କରିବା ପାଇଁ ନିବେଶ କରିବା ଜରୁରୀ। ଆମର ବ୍ୟବସାୟରେ ଯେତେ ବ୍ୟବହାର ଠିକ୍ ରହିବ ସେତେ ଅଧିକ ଗ୍ରାହକ ଆସିବେ ଓ ଲାଭ ମଧ୍ୟ ବଢ଼ିବ। ଯେଉଁ ଗ୍ରାହକ ତୁମ ଉପରେ ଅସନ୍ତୁଷ୍ଟ ରହିବେ ତାହେଲେ ତାଙ୍କଠାରୁ କିଛି ଶିଖିବାର ଅଛି। ଯେତେବେଳେ ଅନ୍ୟ ବ୍ୟବସାୟୀ ତୁମ ବିରୁଦ୍ଧରେ କହିବେ, ଜାଣିବ ତମେ ବ୍ୟବସାୟ ବହୁତ ଭଲ ଚାଲିଛି। ବ୍ୟବସାୟରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଆଉ କେହି କେବେ ରେକର୍ଡ ଭାଙ୍ଗି ଦିଅନ୍ତି।